କିନ୍ତୁ କିଛି ମଣିଷଙ୍କ ଭିତରେ ବହୁତ ଭଲ ପାଇବା ଥାଏ, ଯାହା ତୁମ ଜଇଁଙ୍କଠି ଅଛି। ମତେ ବହୁତ ଭଲ ପାଉଛନ୍ତି, ମତେ ବହୁତ ଖୁସିରେ ରଖିଛନ୍ତି। ମୁଁ ଯେତେବେଳେ ଯାହା ଚାହୁଁଛି, ମୁଁ ନ କହିବା ଆଗରୁ ମତେ ଆଣି ଦଉଛନ୍ତି। ମତେ ଲାଗୁନି କି ତୁମକୁ ଖରାପ ଲାଗିବ କି ଆଉ ତୁମ ଝିଅ ଖୁସିରେ ନାହିଁ ବୋଲି। ଆଉ ବାପା, ଜାଣିଛ, ସବୁ ବାପା ମାନେ ଚାହାନ୍ତି ତାଙ୍କ ଝିଅ ବାହାଘର ତାଙ୍କ ଇଚ୍ଛାରେ ହଉ। କିନ୍ତୁ ବାପା, ତୁମେ କୁହ, ତୁମେ ଯାହା ସହିତ ବାହାଘର କରିଥାନ୍ତ, ମୁଁ ତ ତାକୁ ଜାଣିନି କି ଚିହ୍ନିନି। ଯଦି ସିଏ ମତେ କଷ୍ଟ ଦେଇଥାନ୍ତା, ଦିନ ରାତି ମଦ ପିଇକି ମତେ ମାରିଥାନ୍ତା ଆଉ ପିଟିଥାନ୍ତା, ଏଇଟା କଣ ତୁମକୁ ଭଲ ଲାଗିଥାନ୍ତା? ହଁ, ମୁଁ ତୋର ସବୁ କଥା ଶୁଣିଲି। ତୁ ମତେ କଣ ବୁଝଉଛୁ? ଆରେ, ଏମିତି କୋଉ ବାପା ଅଛି ତା ଝିଅର ଖରାପ ଚିନ୍ତା କରିପାରେ? ଆରେ ହଁ, ଆମେ ଗରିବ ହେଇପାରିଥାଉ, ଆମେ ଝିଅକୁ ସେଇଠି ବାହା ଦେଇଥାଉ ଯୋଉଠି ଆମ ଝିଅ ରାଣୀ ପରି ଚଳିଥାଏ। କେମିତି ନିଜକୁ ନିଜେ ଭାବି ପାରିଲୁ ମୁଁ ତତେ ଏମିତି ଜାଗାରେ ବାହା ଦେବି ବୋଲି? ହଁ ଝିଅ, ପଇସା ରୋଜଗାର କରି ହୁଏ, କିନ୍ତୁ ଇଜ୍ଜତ ନୁହେଁ। ଯଦି ସମାଜରେ ଇଜ୍ଜତ ଚାଲିଯାଏ, ଆଉ ଫେରେଇ ହୁଏ ନା, ଯେମିତି ମୋର ହେଇଛି। ସିଆ ଆଉ ମୁଁ, ମୋ ମା ତୁମକୁ ମନେଇବାକୁ ବହୁତ ଚେଷ୍ଟା କଲୁ, କିନ୍ତୁ